ବର୍ତ୍ତମାନ ଓଡ଼ିଶାରେ ସ୍ଥିତି ତ ଭଲ ଅଛି। ଆମେ ଯଦି ଦେଖିବା ଅନ୍ୟ ରାଜ୍ୟ ଅନୁସାରେ, ଆମ ରାଜ୍ୟରେ ତ ଏବେ ବି 100 ତଳକୁ କେସେସ୍ ଅଛି, ଆମର ଡେଥ୍ ପ୍ରାୟ ଭର୍ଚୁଆଲି ନାହିଁ। କିନ୍ତୁ ଆମେ ଗୋଟିଏ ଆମେ ଲେସନ୍ ଶିଖିବା କଥା, ମହାରାଷ୍ଟ୍ର ଏବଂ ଅନ୍ୟ ରାଜ୍ୟରେ ଯେଉଁଠି ବଢ଼ୁଛି, ଯେ ସେଠି ଦେଖନ୍ତୁ ଯେଉଁଟାକି 8,000 ଥିଲା ଆକ୍ରସ୍ ଇଣ୍ଡିଆ, ବର୍ତ୍ତମାନ 25,000 ପହଞ୍ଚିଲାଣି। ଏବେ 15-20 ଦିନ ଭିତରେ 3 ଗୁଣ ବଢ଼ିଗଲାଣି। ଏହି ସ୍ପିଡ଼୍ରେ ଯଦି ବଢ଼ିବ, ଭାବନ୍ତୁ ଆମ ଅବସ୍ଥା କ'ଣ ହେବ। ସେଥିରେ ଧୀରେ ଧୀରେ ଓଡ଼ିଶା ବି ଇନଭଲ୍ଭ ହେବାର ସମ୍ଭାବନା ଅଛି। ତେଣୁ ଆମକୁ ଜଗିବାର ଅଛି, ଯାହା ବି କଟକଣା ଆମେ ମାନୁଥିଲେ ତାକୁ ଆହୁରି କଡ଼ାକଡ଼ି କରିବାର ଅଛି। ଆମର ଟିକେ ରିଲାକ୍ସେସନ୍ ହୋଇଗଲା, ନମ୍ବର ଅଫ୍ କେସେସ୍ କମିଲା, ଆମେ ଟିକେ ସବୁ ରିଲାକ୍ସ କରିଗଲେ। କିନ୍ତୁ ବର୍ତ୍ତମାନ ଆମର ଅଛି କି ଟାଇଟ୍ କରିବାର ଅଛି ସବୁ କିଛିକି, ଯେମିତି ଆମେ 5 ମାସ ତଳେ କି 6 ମାସ ତଳେ ଯେମିତି ପୁରା ଅତି ଆଗ୍ରେସିଭଲି ଆମେ ପୁରା ନିଜକୁ ଜଗିକି ରହୁଥିଲେ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ଗୁଡ଼ା ସମସ୍ତେ ମାନିକି ଚଳୁଥିଲେ, ଏବେ ବି ମାନିକି ଚଳିବାକୁ ପଡ଼ିବ। ଏଇଟା ମୁଁ ମାନିବାକୁ ପଡ଼ିବ ଆଟଲିଷ୍ଟ 5-6 ମାସ ଷ୍ଟିଲ୍ ଆଡିକୁଏଟ୍ ଲୋକଙ୍କ ଭ୍ୟାକ୍ସିନେସନ୍ ହେଲା ପର୍ଯ୍ୟନ୍ତ। ଏବଂ ଡର ହେଉଛି ନୂଆ ଷ୍ଟ୍ରେନ୍ଗୁଡ଼ାକ, ନୂଆ ଷ୍ଟ୍ରେନ୍ଗୁଡ଼ା ଆଗରୁ ମାନେ ସେଇଟା ବେଶୀ ଇନଫେକ୍ସିୟସ୍, ମାନେ ବେଶୀ ଲୋକଙ୍କୁ ରାପିଡ଼ଲି ସ୍ପ୍ରେଡ଼୍ କରିପାରେ। ଏବଂ ଆଟଲିଷ୍ଟ UK ଷ୍ଟ୍ରେନ୍ରେ ଆସୁଛି କି ଫାଟାଲିଟି ବି ସେଥିରେ ଅଧିକା, ନମ୍ବର ଅଫ୍ ଡେଥ୍ ଆମର ଏବେ ଡବଲ୍ ହୋଇଗଲାଣି। ଆମର ଯେଉଁ ଇଣ୍ଡିଆରେ 80 ରହୁଥିଲା, ଏବେ 160 କାଲି ହୋଇଛି ନମ୍ବର ଅଫ୍ ଡେଥ୍। ଆମ ସେଇ ରେଟ୍ରେ ଯଦି ପ୍ରତି 15-20 ଦିନରେ ଡବଲ୍ ହେବ, ଭାବନ୍ତୁ ଫେର ଆମେ ସେଇ ପୁରୁଣା ଷ୍ଟେଜ୍କୁ ପଳାଇବା ଯେଉଁଥିରେ ଆମେ 4-5 ମାସ ତଳେ ଥିଲେ। ତେଣୁ ଟିକିଏ ଜଗିବାକୁ ପଡ଼ିବ। ହଁ, ପ୍ରଥମ ଫେଜ୍ଟା ବହୁତ ଆମର ଯେତେବେଳେ ଆମେ ଯେତେବେଳେ କେୟାରଫୁଲ୍ ହେଇଗଲେ, ଲୋକଙ୍କୁ ଭିତରେ ଡର ଥିବ ମାନୁଥିବ, ଗୋଟିଏ କେସ୍ ହେଲା କିଣି ସେ ଏରିଆକୁ ଲୋକ କେହି ଯାଉନଥିଲେ, ହସ୍ପିଟାଲକୁ ଲୋକ ଡରିକି ଆସୁନଥିଲେ କାଳେ ମୋତେ ହେଇଯିବ କି, ସେଇଟାକୁ ଆମକୁ ସେତେବେଳେ ବଞ୍ଚାଇଥିଲା। କାରଣ ସେଟା ରାପିଡ଼ଲି ଯେଉଁ ସ୍ପ୍ରେଡ଼୍ ହେଇଥାନ୍ତା ରୋଗଟା, ସେଟାକୁ ଆମର କଟେଲ୍ ହେଇଗଲା, ଆମର ସେଇଟା ବହୁତ କମେ, ଯେଉଁ କର୍ଭଟାକୁ ଆମେ ଫ୍ଲାଟ୍ କରିଦେଲେ, ନହେଲେ ସେତେବେଳେ ନମ୍ବର ଅଫ୍ କେସେସ୍ ବହୁତ ହେଇଥାନ୍ତା, ବହୁତ ଡେଥ୍ ହେଇଥାନ୍ତା, ଯେଉଁଟାକି ସେଇଟା ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ ଏବଂ ଲୋକମାନେ ଯେଉଁ ଡରିବାଟା କାମ ଦେଲା ସେଟାକୁ ରେଷ୍ଟ୍ରିକ୍ସନ୍। ତାପରେ ଗୋଟେ ପିରିୟଡ଼୍ରେ ପିକ୍ ହେଲା, ଯେଉଁଟା ଫାଷ୍ଟ ୱେଭ୍ ଯେଉଁଟା ଜବରଦସ୍ତ ଆସିଲା, ଏବଂ ଆମର 3 ମାସ ଖଣ୍ଡେ ପୁରା ଆକ୍ଟିଭ୍ ରହିଲେ, କେସେସ୍ ବହୁତ ରହିଲେ। ତାପରେ ଗ୍ରାଜୁଆଲି ଆମର କମି କମିକି ଏବେ ଗୋଟେ ସେକେଣ୍ଡ ଫେଜ୍ ଦେଖୁଛନ୍ତି, ଯେଉଁଟା ଅନ୍ୟ କେତେଗୁଡ଼େ ରାଜ୍ୟରେ ଆରମ୍ଭ ହୋଇଯାଇଛି। ମୋତେ ଲାଗୁଛି ଏଇଟା ମ୍ୟୁଟାଣ୍ଟ ଷ୍ଟ୍ରେନ୍ଗୁଡ଼ା ବେଶୀ ରେସ୍ପନ୍ସିବଲ୍ ଅଛି, ଏଇ ଯେଉଁଗୁଡ଼ା ଆସିଛି, ଯେଉଁ ନୂଆ ନୂଆ ଷ୍ଟ୍ରେନ୍ଗୁଡ଼ା ଯେଉଁ ଆସୁଛି, ଇଭେନ୍ ଇଣ୍ଡିଆରେ ବି ସ୍ପେସିଫିକ୍ ମ୍ୟୁଟାଣ୍ଟ ଷ୍ଟ୍ରେନ୍ଗୁଡ଼ା ଆସିଲାଣି, 440K ଗୋଟେ, ଯେଉଁଟା କି ହାଇଲି ଇନଫେକ୍ସିୟସ୍ କହୁଛନ୍ତି, ସେଇଟା ବି ସେଇ ଷ୍ଟ୍ରେନ୍ଟା ବି ଲୋକଙ୍କୁ ଆଫେକ୍ଟ କରୁଛି। ତା'ପରେ ଭ୍ୟାକ୍ସିନ୍ର ଇଫିକେସି ବି ଟିକେ କମ୍ ଥାଇପାରେ, ପ୍ରିଭିୟସ୍ ଇମ୍ୟୁନିଟି ଉପରେ ବି ତା'ର ରୋଲ୍ ଟିକେ କମ୍ ଥାଇପାରେ, ତେଣୁ ସେଗୁଡ଼ା ଗୋଟେ କିଛି ଗୋଟେ ରହୁଛି। ତେଣୁ ଯେହେତୁ ଏଇ ମ୍ୟୁଟାଣ୍ଟ ଷ୍ଟ୍ରେନ୍ଗୁଡ଼ା ଆସୁଛି, ଆମ ରାଜ୍ୟକୁ ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି, ତେଣୁ ଆମର ସେ ଡରଟା ରହିବ। ତେଣୁ ଆମ ମନରେ ଡରଟା ରହିବା ଦରକାର, ଆମେ ଡରିବା କଥା ନୁହେଁ, କିନ୍ତୁ ମନରେ ଡରଟା ରଖିବା କଥା। ସେ ଡରଟା ରହିଲେ କ'ଣ କି, ଆମେ ଯେଉଁ ଯେଉଁ ମେଜର୍ସ ଗୁଡ଼ା ଆଗରୁ ମାନୁଥିଲେ, 3-4 ସିମ୍ପଲ୍ ଜିନିଷ, ଆଜ୍ଞା ମାସ୍କ ପିନ୍ଧିବେ, ଲୋକଙ୍କଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିବେ, ହ୍ୟାଣ୍ଡ ହାଇଜିନ୍ଟା ମେଣ୍ଟେନ୍ କରିବେ, ଭିଡ଼ ଜାଗାକୁ ଯିବେନି, ପର୍ଟିକୁଲାର୍ଲି ଇନ୍ଡୋର୍ ଗ୍ୟାଦରିଂ ଗୁଡ଼ାକୁ ଆଭଏଡ୍ କରିବେ। ଆଜ୍ଞା, ବାହାଘରରେ ଏବେ ଭିଡ଼ ହୋଇଯାଉଛି, ମୁଁ ଦେଖିଲିଣି ବାହାଘରରେ ଲୋକମାନଙ୍କୁ ବେଶୀ ଚାଲିଯାଉଛନ୍ତି, ଇନ୍ଡୋର୍ ଗ୍ୟାଦରିଂ ମିଟିଂ ଫିଟିଂ ଗୁଡ଼ା ପାର୍ଟି ଗୁଡ଼ା ମାନେ ସେଗୁଡ଼ା ସବୁ ହୋଇଯାଉଛି, ସେଇଥିରୁ ଆମେ ଦୂର ରହିବାକୁ ପଡ଼ିବ। ସେଥିରୁ ଯଦି ଆମେ ଦୂରରେ ନ ରହିବା, ସେକେଣ୍ଡ ଫେଜ୍ ଆମର ଆସିବ, ସେକେଣ୍ଡ ଫେଜ୍ ଆସିଲେ ଆଜ୍ଞା ପୂର୍ବ ଭଳିଆ ଫେର ସେ ଲକଡାଉନ୍ ଷ୍ଟେଟ୍ ଆସିଯିବ। ଯଦି ଆମେ କିଛି ଜଗି ରଖି ଆଉ 4-5 ମାସ ଯଦି ଜଗି ରଖି ଚଳିଯିବା, ତାହେଲେ ହୁଏତ ମୁଁ ଭାବୁଛି ଏ ରୋଗରୁ କାଫି ଦୂରତା ଆମର ମୁକ୍ତି ମିଳିଯିବ।